ରସବତୀ ଆଲୋ ରସ ମନ୍ଦାର କେମିତି ହେଲୁ ତୁ ଏତେ ସୁନ୍ଦର ବୟସର ଦୋଷ ବଢି ଯାଏ ଶୋଷ ଲାଜ ତୋର ମତେ ବାୟା କଲାଣି ଆ ଢୋକ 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 ପିଏ ଦେ ମହୁଆ ପାଣି ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି ଠକ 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 ପିଏ ଦେବି ମହୁଆ ପାଣି ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି Vaya, vaya.